ଗରିବ ଲୋକଙ୍କ କଥା ଦେଖନ୍ତୁ ସାଙ୍ଗମାନେ, କେମିତି ଆମ ବାଡ଼ିରେ ଫୁଲକୋବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲକୋବି। ବାସ୍ ଆମେ ଖାଇବା ପାଇଁ ଘରୋଇ ଆମେ କିଛି ବାଡ଼ିରେ ଲଗେଇଥିଲୁ। ଏତେ ସୁନ୍ଦର ଭାବରେ ଫୁଲକୋବି ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଦେଖଉଛି ପାଖାପାଖି ଅଧ କେଜିଏ ପାଖାପାଖି ଉପରକୁ ହେଇଗଲାଣି। ଏମିତି ଫୁଲକୋବି ଏମିତି 100ଟା ପାଖାପାଖି ଚାରା ଲଗା ହେଇଥିଲା, ଯାହାକି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଫୁଲକୋବି ଦେଖନ୍ତୁ ପୋକ ଲାଗିଯାଇଛି ବୋଧେ ଏଟାର, ସେଥିପାଇଁ ଏମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଫୁଲକୋବି। ଏଠି ସାଙ୍ଗମାନେ ଓଲକୋବି ହେଇଥିଲା, ସରିଯାଇଛି ଅଲରେଡ଼ି, ଖାଇସାରିଲୁଣି, ପୁରା ସରିଗଲାଣି। ଏଟା ଆଉ କେତେଟା ରହିଯାଇଛି। ଦେଖନ୍ତୁ ଫୁଲ ଗଛକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ମୋବାଇଲରେ କ'ଣ ଦେଖାହେଉଛି ମୁଁ ଜାଣିନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଲାଗୁଛି।